ଆଜି ଆମର ଆସିଛି ଭାକୁର ମାଛ। ଆମର ଏଠି ପୋଖରୀରୁ ଧରା ହେଇଛି ଭାକୁର ମାଛ। ଭାକୁର ମାଛ ମୁଁ କେତେ ବର୍ଷ ପରେ ଖାଉଛି, ମୁଁ ନିଜେ ବି ଜାଣିନି। ମୁଁ କେବେ ଖାଇଥିଲି, ତା ଟେଷ୍ଟ କ'ଣ ମୋତେ ଜଣା ନାହିଁ। କାହିଁକିନା ମୋ ଶାଶୁ ଘରେ କେହି ଖାଆନ୍ତିନି କି କେହି ବି ଘରକୁ ଆଣନ୍ତିନି। ଏପଟେ ବୋଉ ବଢ଼ି ପାରୁଛି, ଏପଟେ ମାଛ ଆମର ଛଣା ହେଇଗଲାଣି। ମାଛ ଛଣା ହେଲା ପରେ ଅଧା ମାଛ ଛଣା ମାଛ ରହିବ, ଆଉ ଅଧା ମାଛ ବେସର ହେବ। ଆମର ସରିଲା ପରେ ଆମେ ବାପା ମୁଁ ଖାଇ ବସିଲୁ, ପିଲାମାନେ ଖାଇସାରିଲେଣି। ତାପରେ ଆମର ଏବେ ମଟନ୍ର ପ୍ରିପାରେସନ୍ ଚାଲିଛି। ମଟନ୍ ତରକାରୀ ସରିଲା ପରେ ଆମେ ବାହାରି ଯିବୁ। ଏବେ ଆମ ପୁଅର ଆଜି ରିଆଡ଼ମିସନ୍ ଅଛି, ଭାଇ ପୁଅର। ମୋର ଟିକେ କିଣାକିଣି କରିବାର ଅଛି। ଆଉ ଏବେ ମଟନ୍ କଷା ଚାଲିଛି। ସରିଲା, କାମ ସରିଲା। କାମ ସରିକି ଆମେ ବାହାରି ଗଲୁ। ଏବେ ବର୍ଷା ପବନ ଜୋର ଆସିଲାଣି। ହେବ ଆଜି ସନ୍ଧ୍ୟାବେଳେ ଝଡ଼ ତୋଫାନ ହେବ। ଏବେ ତ କାଳବୈଶାଖୀ ଅଚାନକ ହେଉଛି। ତାପରେ ବାହାରି ଗଲୁ। ଏବେ ପୁଅ ସ୍କୁଲ, ପୁଅ ପଢ଼ୁଛି ଟାଙ୍ଗୀ ଜାଭିୟର ସ୍କୁଲରେ, ଏଇଠି ପାଖରେ ତା ସ୍କୁଲ। ତାପରେ ଆକାଶ କେମିତି ଅନ୍ଧାର ହେଇକି ଆସିଲାଣି। ଏବେ ପୁଅ ସ୍କୁଲ, ତା ମାମାର ମୋର ଆସିଛୁ ଏଠି ରିଆଡ଼ମିସନ୍ ହେବ। ତା ବୁକ୍ସ କପି ନେବୁ। ତା ମାମା ଭିତରକୁ ଯାଇଛି ରିଆଡ଼ମିସନ୍ କରିବା ପାଇଁ। ତାପରେ ବାହାରିଲୁ। କାମ ସାରିକି ଆମେ ବାହାରିଲୁ। ବାଟରେ ଟିକେ କିଣାକିଣି କଲୁ। ଆସିକି ପହଞ୍ଚିଲା ପରେ ଘରେ ଆରମ୍ଭ ହେଇଗଲା ବର୍ଷା ପବନ, ପ୍ରବଳ ବର୍ଷା। ଏଠି ପିଲାମାନେ ଏନ୍ଜୟ କରୁଛନ୍ତି, କୁଆପଥର ବର୍ଷା। ଆଉ ମୋ ପିଲାମାନଙ୍କର ବର୍ଷା ପବନ ଆସିଲେ ସେ ବହୁତ ଏନ୍ଜୟ କରନ୍ତି, ତାଙ୍କୁ ବହୁତ ଭଲ ଲାଗେ। ସେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ବାଏ ବାଏ।